ବାଲେଶ୍ୱର ଉପୁଜିଛି ବନ୍ୟା ସ୍ଥିତି। ଦଶ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ବୁଢ଼ା ବଳଙ୍ଗ ଓ ସୋନ ନଦୀରେ ବନ୍ୟା ଜଳ ପ୍ରବାହିତ। ଧୀରେ ଧୀରେ ଅଣାୟତ୍ତ ହେଉଛି ସ୍ଥିତି। ଜିଏସ୍ଟି ଫାଙ୍କିବା ସନ୍ଦେହରେ ଲଜିଷ୍ଟିକ୍ ଗାଡ଼ି ଅଟକ। ରାତି ଅଧରେ 20 କେଜି ସୁନା ସହ ଗାଡ଼ି ଜବତ। କେଉଁଠୁ ଆସୁଥିଲା, କାହା ପାଖକୁ ଯାଉଥିଲା, ଚାଲିଛି ତଦନ୍ତ। ଲଜିଷ୍ଟିକ୍ କମ୍ପାନୀର 2 କର୍ମଚାରୀ ଅଟକ। ରାସ୍ତା ଉପରେ ପଡ଼ିଥିବା ଗଛ ଯୋଗୁଁ ଘଟିଲା ଦୁର୍ଘଟଣା। ବାଲେଶ୍ୱର ଖଇରାରୁ ଆସିଲା ଚିତ୍ର। ଡ୍ରାଇଭର ଦ୍ରୁତ ଗତିରେ ଆସୁଥିବାରୁ ଅଘଟଣ, କାହାର କୌଣସି କ୍ଷତି ହୋଇନଥିବା ସୂଚନା। ଅବପାତ୍ର ପରିଣତ ହେଲା ବାତ୍ୟା ପ୍ରଭାବରେ ଉପକୂଳ ଓଡ଼ିଶାରେ ବର୍ଷା ଜାରି। 4 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, ସତର୍କ କରାଇଲା ପାଣିପାଗ ବିଭାଗ।